କୋମାରେ ରେଭେନ୍ସା ରେଡିଓ। ବନ୍ଦ କଠୋରୀରେ ବନ୍ଦ ହୋଇପଡ଼ିଛି ରାଜ୍ୟର ପ୍ରଥମ କମ୍ୟୁନିଟି ରେଡିଓ। ପାଣିରେ ପଡ଼ିଗଲା 30 ଲକ୍ଷ ଟଙ୍କା। ଏ ହେଉଛି ରାଜ୍ୟର ପ୍ରଥମ କମ୍ୟୁନିଟି ରେଡିଓର ଦୃଶ୍ୟ। 12ଟି ଜିଲ୍ଲାର 81ଟି ଗାଁରେ ନୂଆ ସକାଳର ବାର୍ତ୍ତା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି ବିଭିନ୍ନ କମ୍ୟୁନିଟି ରେଡିଓ। କିନ୍ତୁ ରେଭେନ୍ସା ରେଡିଓ କୋମାରେ ପଡ଼ିଛି। 2011 ମସିହାରେ ସ୍ଥାପନ ହୋଇଥିବା ରାଜ୍ୟର ଏହି ପ୍ରଥମ କମ୍ୟୁନିଟି ରେଡିଓ ନିଜର ଅସ୍ତିତ୍ୱ ହରାଇବା ପାଇଁ ବସିଲାଣି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରେଡିଓ ଚାଲିଛି ବୋଲି କହିଛନ୍ତି। ରେଡିଓ ଯେହେତୁ ବନ୍ଦ ପଡ଼ିଛି ଦୀର୍ଘ ମାସ ହେଲାଣି, ଅନ୍ୟ କ୍ୟାମ୍ପସ୍ ରେଡିଓ ସବୁ ଯେହେତୁ ଚାଲିଛି, କିନ୍ତୁ ଏଇଟା ବନ୍ଦ, ରେଡିଓ ବନ୍ଦ ନାହିଁ ତ ଚାଲିଛି। ଦିନେ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିବା ରେଡିଓ ଏବେ ଏହାର ବାସ୍ତବ ରୂପ ହରାଇ ବସିଛି। 90.4 FM ଆସୁଥିଲା ଏହି କ୍ୟାମ୍ପସ୍ ରେଡିଓ। ସନ୍ଧ୍ୟା 4ଟାରୁ 7ଟା, ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିଲା। ଏହା ବ୍ୟତୀତ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀ ଏହି ରେଡିଓ ଷ୍ଟୁଡିଓରେ ଅଭ୍ୟାସ ମଧ୍ୟ କରୁଥିଲେ। ହେଲେ ଏବେ ଏହି ରେଡିଓର ଆଉ ପରିଚୟ ମିଳୁନାହିଁ। ରେଭେନ୍ସା ରେଡିଓ ବାଜୁଥିଲା ଯେ ଭଲ ଲାଗୁଥିଲା, ଆଉ ଏବେ ସବୁ ବନ୍ଦ ମାନେ ହେଇଛି, ଆଉ ତେଣୁକରି ଶୁଣିବାକୁ ପାଉନୁ ଆଉ। ହଁ, ଏଇଟା ଖୋଲିଲେ ସାର୍ କେତେ ସୁବିଧା ହେବ ଲୋକମାନଙ୍କୁ, ଜାଣିପାରିବେ ଭଲମନ୍ଦ, ଇଏ ହେଇପାରିବେ, ବହୁତ ଖୁସିରେ ବି ଲୋକ ରହିବେ। ବନ୍ଦ ପଡ଼ିଛି ରାଜ୍ୟର ପ୍ରଥମ କ୍ୟାମ୍ପସ୍ ରେଡିଓ। 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରେଭେନ୍ସା ରେଡିଓ ଏବେ କୋମାରେ ପଡ଼ିଛି। ତେବେ କର୍ତ୍ତୃପକ୍ଷ କହୁଛନ୍ତି ରେଡିଓ ଚାଲିଛି, ହେଲେ ବାସ୍ତବରେ ତାହା ଏବେ ବନ୍ଦ ପଡ଼ିଛି। ଏହାର ସଫଳ ପରିଚାଳନା କେବେ ହେବ ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।